ଜୟ ଜଗନ୍ନାଥ ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଦୀପଦ ଶ୍ରୀମଦ ଭାଗବତ ଗୋପଲୀଳା ପଢ଼ିବି ତ୍ରୟୋବିଂଶ ଅଧ୍ୟାୟ। ଆକ୍ଚୁଆଲି ଗୋଟେ ପିଲାଟା ଗାଁକୁ ଯାଇଥିଲା, ତାକୁ କହିଥିଲି ଭାଗବତ ବହି ଆଣିବାକୁ, ସେ ଆଣିକି ଦେଇଛି। ଦେଖିଲା ବେଳକୁ ଗୋପଲୀଳା କହିଲେ ଏଇ ଭାଗବତ। ମୁଁ କହିଲି ହଁ ଭାଗବତ ଯେ ତାର ଗୋପଲୀଳା ଆଉ। ଗୋପଲୀଳାର ଅଧ୍ୟାୟ ତ୍ରୟୋବିଂଶ ଅଧ୍ୟାୟ ଗୋପୀଙ୍କ ବସ୍ତ୍ରହରଣ ଶ୍ରୀ ଶୁକବାଚ। ଏ ଅଧ୍ୟାୟଟା ମୁଁ ପଢ଼ିବି। କହନ୍ତି ବ୍ୟାସଙ୍କ କୁମର ଶୁଣ ରାଜନର ସହର। ଶରତ ଋତୁ ପୂର୍ଣ୍ଣ ହେଲା, ହେମନ୍ତ ତେଜ ପ୍ରକାଶିଲା। କୃଷ୍ଣ ଭଜନେ ପୁଣ୍ୟ ଫଳେ, ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ଯୁବା ବେଶେ, ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦକ୍ଷିଣ ଉଷତ, ସଂକଳ୍ପ କଲେ ବନବ୍ରତ। ହବିଷ ଭୁଞ୍ଜି ଏକବାରେ, ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉ ନିତ୍ୟ, ଯମୁନା ଯାନ୍ତି ତ ସଚିତ୍ୟ। ସ୍ନାନ କରନ୍ତି ପଶି ଜଳେ, ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟ ଶବଦ ଗୀତ ଧ୍ୱନି। ଆଉ ଏ ପୂଜାର ଅନ୍ତେ ପାଦେ ପଡ଼ି, ଧ୍ୟାନେ ବୋଲନ୍ତି କର ଯୋଡ଼ି। ନମଇ ଶଙ୍କର ମୂରତି, ନନ୍ଦ କୁମାର ଦିଅ ପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମତେ ତୁହି। 16,000 ଗୋପ ନାରୀ, ବରବରିଲେ ନର ହରି। ଏକୁଆରେ କହ ନ ଜାଣନ୍ତି, ମନରେ ବରିଲେ ଶ୍ରୀପତି। କହନ୍ତି କୃଷ୍ଣ ବର ହେଉ, ତାହା ଭକ୍ତିରେ ଦିନ ଯା। କୃଷ୍ଣ ଚରଣ ଭାବ ଆସେ, ତପସାଧିଲେ ଏକ ମାସେ। ପ୍ରଭାତେ ଉଠି ଗୋପବାଳୀ, ଆନନ୍ଦେ ଦେଇ ହୁଳହୁଳି। ଚାଲନ୍ତି ଯୁଥ ଯୁଥ ହୋଇ, ମଙ୍ଗଳ ନାଦେ ଗୀତ ଗାଇ। ଏକ ଆରେକ ଧରି କାନ୍ଧେ, ହରି ଭାବନ୍ତି ଗୀତ ନାଦେ। ବିବିଧ ମତେ ଉପହାସେ, ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ, ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ, ଯାହା ରମିବେ ଗୋପୀନାଥ। ଏକ ଆରେକ ଜଳ ଫିଙ୍ଗି, ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁଆରେ ଧରି, ମୁଖେ ସିଞ୍ଚନ୍ତି ଫୁଫୁ କରି। ଆନନ୍ଦେ ହାସ୍ୟ ପରିହାସ, ଜାଣିଲେ ପ୍ରଭୁ ପ୍ରୀତ ବାସ। ଗୋପ ବାଳକ ଘେନି ସଙ୍ଗେ, ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ଅଛି, ପବନେ କହନ୍ତି ଆଶ୍ୱାସୀ। ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବେଗେ ଆଣି। ତକ୍ଷଣେ ପ୍ରଭୁ ଚକ୍ରଧର, ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ ତୀରେ ଥିଲା, ପବନ ବେଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ପଡ଼େ ଯାଇ, ଦେଖି ହସନ୍ତି ଭାବଗ୍ରାହୀ। ଗୋପାଳେ ଉଠି ବୃକ୍ଷ ଡାଳେ, ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ, ନାଚନ୍ତି କର ତାଳି ଦେଇ। ମୁରଲି ଧ୍ୱନି ଉଚ୍ଚ ସ୍ୱର, ମଧ୍ୟେ ବିଜୟ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧେ, କନେ ଶୁଣିଲେ ବେଣୁନାଦେ। ସଭ୍ରମେ ଛାଡ଼ି ଜଳ କେଳି, ବୃକ୍ଷକୁ ଚାହାନ୍ତି ନିରୋଳି। କହନ୍ତି ବୃକ୍ଷେ ଦିଶେ କିସ, ଦେଖ ଗୋ ଦୈବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା, ବାଳକ ମିଳେ ନନ୍ଦ ବଳା। কে বলে মনে থাহি, আজ ইলা কাহি পাই। কে বলে ভাল তো হইলা, মোর তো আজ সরিলা।
କେବଳେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇଛି ରାଳେ। କୂଳକୁ ଚାହିଁକେ କହନ୍ତି ମରଣ ହୋଇଲା ଏ ହାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିକେ ଚାହିଁ। କହନ୍ତି ବସ୍ତ୍ର କିଣେ ଗଲା ଏଡ଼େ ଯେ ପବନ ବହିଲା। ଉଡ଼ିକେ ବଣ ଦିକେ ଗଲା ଲଜ୍ଜା ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ ମନ୍ତ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବ ଗ୍ରାହୀ କହନ୍ତି ଗୋପୀଙ୍କୁ ଅନାହି। ପବନ ଉଡ଼ାଇଣ ନେଲା ବସ୍ତ୍ର ଗୋ ମନେ ପଡ଼ିଥିଲା। ସାଉଁଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସିନିଅ ଶୀତଳ ଜଳେ ଗୋ ନ ଥାଉ। ଶୁଣି ଚକିତେ ଗୋପବାଳୀ କହନ୍ତି ପଡ଼ିଲୁ ପାଞ୍ଚାଳି। ଏକ ଆରକ ମୁଖ ଚାହିଁ କହନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ତରିଯିବୁ ଆଜ ମରଣୁ ବଳିଲା ଗୋଲାଜ। କୃଷ୍ଣର ମୁଖକୁ ଅନାଇ କହନ୍ତି କୋପଭର ହୋଇ। ତୁଅଠୁ ଯଶୋଦା କୁମର ପିଅର ନନ୍ଦ ମହାକୁଡ଼। ଜାଣିଲୁ ଏତ ବଡ଼ ପଣ ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗ କରି ବୃକୁ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନିର୍ଲଜ ପଣ ତୋର କେବେ ଶିଖିଲୁ ଦାମୋଦର। ଆଉ ଶୁଣି କହନ୍ତି ଚକ୍ରଧର ଏ ବଡ଼ ନୀତି ତୁମ୍ଭର। ଯେ ପ୍ରାଣୀ ବର ଉପକାରୀ ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ ଆଣି ବାନ୍ଧିଲି ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି ବସ୍ତ୍ର ଯେ ତୁମ୍ଭକୁ ଯାଚିଲି। ମୁଁ ତ ନ କଲି ପରିହାସ ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସିନିଅ କିମ୍ପା ନ ଜାଣି ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ ହସି କହନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ କହନ୍ତି କୃଷ୍ଣ ମୁଖ ଚାହିଁ। ତୁଅଠୁ ଗୋପପୁରେ ସାର ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ ପଡ଼ୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଡ଼େ। ତୁ ଯେବେ ନ ଦେବୁ ପକାଇ କହିବୁ କଂସ ଆଗେ ଯାଇ। ଶୁଣି କହନ୍ତି ଯଦୁପତି ତୁମ୍ଭେ ଯେ ଅଜ୍ଞାନ ଯୁବତୀ। ଏବେ କର ଗୋ ମୋ ଉତ୍ତର ନ ଜାଣି କିମ୍ପା କୋପ କର। ଯେ ଯାହା ବସ୍ତ୍ର ବାଛି ନିଅ ନହେଲେ ରାଜା ଆଗେ କହ। କଂସକୁ କିମ୍ପା ମୋର ଡର ସୋଦର ମଉଳା ମୋହର। ଆଉ ତାହାକୁ ମୋର ଭୟ ନାହିଁ ଅନ୍ୟାୟ ନ କଲି ଯେ ମୁଇ। ବସ୍ତ୍ର ପବନ ନେଉଥିଲା ଆଣିବା ଦୋଷ ବୋଇଲା। ଏକଥା ତୁମ୍ଭକୁ ଯୋଗାଇ ଧର୍ମ ତ ଅଛି ନା ନାହିଁ। କୃଷ୍ଣର ବଚନକୁ ଶୁଣି କହନ୍ତି ଗୋପର ତରୁଣୀ। କଣ୍ଠ ପ୍ରମାଣ ଜଳେ ଥାଇ ସୀତେ କମ୍ପତି କୃଷ୍ଣ ଚାହିଁ। ବସ୍ତ୍ର ପବନ ନେଉଥିଲା ଆଣିବା ଦୋଷ ମୁଁ ହୋଇଲା। ଏକଥା ତୁମ୍ଭକୁ ଯୋଗାଇ ଧର୍ମ ତ ଅଛି ନା ନାହିଁ। କୃଷ୍ଣର ବଚନକୁ ଶୁଣି କହନ୍ତି ଗୋପର ତରୁଣୀ। କଣ୍ଠ ପ୍ରମାଣ ଜଳେ ଥାଇ ସୀତେ କମ୍ପତି କୃଷ୍ଣ ଚାହିଁ। ଜିଣି ନ ପାରିଲେ ନିର୍ଭୟ ଲଜାକୁ ଦେଖିଲେ। ଜୋନିଆ ଛାଦିବେନି କରେ ତୀରେ ଉଠିଲେ ଲାଜ ଭରେ।
ଡେୟା ସାଗର ନର ହରି ବୃକ୍ଷର ଡାଳୁ ବସ୍ତ୍ର ଫେଳି ଗୋପୀଙ୍କ ଦୁଃଖ ଭାଗ ଚାହିଁ ହସି କହନ୍ତି ଭାବଗ୍ରାହୀ ବିବସ୍ତ୍ର ହେବା କି ଉଚିତ ବିଶେଷ କରିଅଛ ବ୍ରତ ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ ଏ ଦୋଷ ନଥାଉ ତୁମ୍ଭର ଦେବଙ୍କୁ ନମସ୍କାର କର। ଆଉ ଶୁଣି ଚକିତ ଗୋପବାଳୀ ହସି ନ ଦିଅନ୍ତି କରତାଳି କପାଳେ ଦେଇ ଏକ କର ନମିଲେ ଦେବଙ୍କ ଭୟର ଦେଖି କହନ୍ତି ଯଦୁପତି ଏ ବଡ଼ ତୁମ୍ଭର ନୀତି ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ ମୁଁ ତାହା ଅଳପେ ଜାଣେ ଶୁଣବ ନାରୀ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ ଯେ ଦେବ ଗୁରୁ ଏକ କରେ ନମନ୍ତି ଆଜ୍ଞାର ବେଧାରେ ଶୁଣବ ନାରୀ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ ଯେ ଦେବ ଗୁରୁ ଏକ କରେ ନମନ୍ତି ଆଜ୍ଞାର ବେଭାରେ ଛେଦି ପକାଇ ଯଦି କର ସେ ଅପରାଧ ହୋଇପାର ନହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତା ନ ଥାଇ ଶୁଣି କୁମାରୀ ସେ ରସଭର କପାଳେ ଦେଇବେନି କର ଦେବଙ୍କୁ ନମସ୍କାର ବହି ଦେଖି ସାନନ୍ଦ ଭାବଗ୍ରାହୀ ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ ପ୍ରଭୁ ଦାମୋଦର ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ ଗୋପୀ ଯେ ପିନ୍ଧି ନିଜ ବାସ ଆନନ୍ଦେ ମନେ ହସ ହସ ଦେବତା ପୂଜାର ବିଧାନେ କୃଷ୍ଣକୁ କରିଛନ୍ତି ମନେ ଲାଜେ ରହିଲେ ମଥା ପୋତି କୃଷ୍ଣକୁ ଚାହିଁ ନ ପାରନ୍ତି ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି କହନ୍ତି ବଚନ ହସି କହନ୍ତି ଜନାର୍ଦ୍ଦନ ମୁହିଁ ଜାଣିଲି ତୁମ୍ଭ ମନ ଯାହା ମାଗିଲ ଦିଅ ପୂଜି ସେ କଥା ଅଛଇ ମୁଁ ଆଜି ମୁହିଁ କରିବି ତାହା ସତ୍ୟ କହନ୍ତି ପ୍ରଭୁ ଜଗନ୍ନାଥ ଯାଚିତ ମୋର ତହିଁ ଥାଇ ଜନ୍ମ ମରଣ ତାର ନାହିଁ ଭାଜିରା ଧ୍ୟାନ ରୁଜେ ସନ ଅଙ୍କୁର ନ ଜନମେ ପୁଣ ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭକୁ ରମେ ବିଜେ ମୋହି ସଂକଳ୍ପ କଲ ବ୍ରତ କରି ହସି କହନ୍ତି ନର ହରି ହେମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟା ଯେ ଗଲେ ଦୋଷ ହୋଇ ଗୋବିନ୍ଦ ପାଦେ ଚିତ ଥୋଇ ମିଳିଲେ ନିଜ ଘରେ ଯାଇ ହେ ଗୋପାଳ ମିଳେ ଦାମୋଦର ଗାଈ ଚରାଇ ଗଲେ ଦୂର ନିଦା ଘର ବି ତଳେ ଲାଗି ହୋଇଲେ ଦୁଃଖ ଭାଗି ଚରାନ୍ତି ଗୁରୁ ଗୋପବାଳେ ଶୀତଳ ଛାୟା ବୃକ୍ଷ ତଳେ ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ଗୋପଙ୍କ ଆଗର ହେ ସ୍ତୋକ କୃଷ୍ଣ ମିତ୍ର ମୋର ସୁଦାମ ଅର୍ଜୁନ କୁମର ବୃକ୍ଷ ବିଶାଳ ଦେବରଥ ଦେଖ ଏ ବୃକ୍ଷଙ୍କ ମହତ୍ଵ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବର୍ଷା ଗ୍ରୀଷ୍ମ ଦୁଃଖ ଏ ସହି ଆମ୍ଭକୁ ଦିଅନ୍ତି ସୁଖ ଧନ୍ୟ ଜୀବନ ୟାଙ୍କର ସାଧନ୍ତି ପ୍ରାଣୀ ଉପକାର ସୁଜନ ଘରେ ଯେହ୍ନେ ଛାଇ ଯାଇ ଅତିଥି ନିରାଶ ନୁହଇ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ଯାର ଅଙ୍ଗାର ଭସ୍ମଠା ଘରର ସଜବାଡ଼ କଣ୍ଟା ଏତେ ପ୍ରକାରେ ସେବା କରି ନିତ୍ୟ ଯେ ପର ଉପକାରୀ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ଯେ ଥାଇ ମନ ବଚନେ ଧ୍ୟାନ କରି ଏପରେ ହୁଏ ଉପକାରୀ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ ପୁଷ୍ପ ପଲ୍ଲବ ଦଳେ ଫଳେ ତରୁକ ନବ ଶାଖା ତଳେ ଗୁରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ଶୀତଳ ଜଳପାନ କରି ବୃକ୍ଷର ତଳେ ନର ହରି କୃଷ୍ଣକୁ ଚାହିଁ ଗୋପବାଳେ କହନ୍ତି
সুধারবি ক্ষুধারবি কলে হে রামকৃষ্ণ পাদে চিতে কহই বিপ্র জগন্নাথে হরি হরি বল। ইতি শ্রীমদ্ভাগবতে মহাপুরাণে পরমহংসং সহিত্যং বৈয়াসিক্যং দশমস্কন্ধে বস্ত্রহরণে নাম ত্রয়োবিংশোऽধ্যায়ः। শ্রীকৃষ্ণ গোবিন্দ হরে মুরারি হে নাথ নারায়ণ বাসুদেব।